ମୋର ଓଡ଼ିଶାବାସୀ, ଆଠଗଡ଼ର ଭାଇ ଭଉଣୀମାନେ, ଆପଣ ଦେଖୁଥିବେ କିଛିଟା ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ କି ଆମର ପ୍ରିୟ ନେତା ରାଜା ଭାଇଙ୍କୁ ବଦନାମ କରିବାରେ ଲାଗିଛନ୍ତି। ଆପଣଙ୍କୁ ମନେ ପକାଇ ଦେଉଛି, ଏମାନେ ହେଉଛନ୍ତି ସେଇ ନ୍ୟୁଜ୍ ଚ୍ୟାନେଲ୍ ଯିଏକି ସବୁବେଳେ କେନ୍ଦ୍ର ସରକାରଙ୍କ ପ୍ରଚାର କରିବାରେ ଲାଗିଛନ୍ତି, ଆମ ରାଜ୍ୟ ସରକାରଙ୍କୁ ସବୁବେଳେ ବିରୋଧ କରୁଛନ୍ତି। ଆପଣ ଦେଖିଥିବେ, ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ଥରୁଟିଏ ହେଲେ ବି ସେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କେବେ ହେଲେ କହିନାହାନ୍ତି। କାରଣ ସେମାନେ ହେଉଛନ୍ତି ତାଙ୍କ ଗୋଲାମ। ତାଙ୍କ ଗୋଲାମଗିରି କରି ସବୁବେଳେ ଆମ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲାଗିଛନ୍ତି। ସେମାନେ ଯଦି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲାଗି ଆମ ରାଜ୍ୟ ପାଇଁ ଯାହା ହକ୍ ରହିଛି ତାକୁ ଆଣିପାରନ୍ତେ, ଦାବି କରିପାରନ୍ତେ, ତେବେ ସେଇଟା ତାଙ୍କ ପାରିବା ପଣିଆ ହୁଅନ୍ତା। କିନ୍ତୁ ସେ ତାହା ନ କରି କେନ୍ଦ୍ର ସରକାରଙ୍କ ଠାରୁ ସାମାନ୍ୟ କିଛି ଅର୍ଥ ପାଇଁ, ଅର୍ଥ ହାସଲ କରି ସେ ଆମ ରାଜ୍ୟ ସରକାରଙ୍କ ସାଙ୍ଗରେ ଲାଗିଛନ୍ତି, ତାଙ୍କ ବିରୁଦ୍ଧରେ ଲାଗିଛନ୍ତି। ଆମର ସଚ୍ଚୋଟ ନେତା, ପ୍ରିୟ ନେତା, ଆମ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାଙ୍କୁ ବିରୋଧୀମାନେ ବି ବହୁତ ସମ୍ମାନ କରନ୍ତି, ସମସ୍ତେ ତାଙ୍କୁ ଭାଇ ବୋଲି ଦର୍ଜା ଦିଅନ୍ତି। ଏ କିଛି ଦିନ ହେଲା କେତେଟା ବିରୋଧୀ ନେତାଙ୍କୁ ନେଇ କିଛି ଜନତାଙ୍କୁ ଉସ୍କେଇ, ଯଦି ବି ସବୁ ଜନତା ତାଙ୍କ ସପକ୍ଷରେ ଯାଉଛନ୍ତି, କିଛିଟା ଜନତାଙ୍କୁ ନେଇ, ନିଜ ଦଳର କିଛିଟା ଜନତାଙ୍କୁ ନେଇ, କେତେଟା ରିପୋର୍ଟରଙ୍କୁ ନେଇ, ତାଙ୍କରି ଦଳର ରିପୋର୍ଟର, ତାଙ୍କରି ଦଳର କିଛିଟା ରିପୋର୍ଟରଙ୍କୁ ନେଇ ସେ ଏମିତି ଡ୍ରାମା କରୁଛନ୍ତି, ଦେଖିବାକୁ ବହୁତ ଭଲ ଲାଗୁଛି କିନ୍ତୁ ବହୁତ କଷ୍ଟ ହେଉଛି। ସେ ଆମ ପ୍ରିୟ ନେତାଙ୍କୁ ଗୁଣ୍ଡା ବୋଲି ବି କହୁଛନ୍ତି। ଜନସାଧାରଣ ଏଇଟା କେବେ ହେଲେ ବି ସହିପାରିବେନି। କେବଳ ଇଲେକ୍ସନ୍ ପାଖେଇ ଆସିଲାଣି ବୋଲି ସେମାନେ ଏଇସବୁ ଡ୍ରାମାବାଜି କରିକି ଜନସାଧାରଣଙ୍କ ଆଖି ଆଗରେ ଧୂଳି ଦେଇ ସମସ୍ତଙ୍କ ପ୍ରିୟ ନେତାଙ୍କୁ ଗୁଣ୍ଡା ବୋଲି କହୁଛନ୍ତି। ଏହାର ଜବାବ ଜନସାଧାରଣ ନିଶ୍ଚୟ ଦେବେ। ରାଜା ସ୍ୱାମୀ ଗୋଟେ ସଚୋଟ ଲୋକ, ଚରିତ୍ରବାନ ଲୋକ। ଅତନୁ ଗୋଟେ ସଚୋଟ ଲୋକ, ଚରିତ୍ରବାନ ଲୋକ। ସେ ଦି ଜଣଙ୍କୁ ତମେ ଶିକାର କରିବାକୁ ବସିଛ, ମୁଁ ଲଜ୍ଜା ଲାଗୁନି? ଇଲେକ୍ସନଟା ମୁଣ୍ଡ ଉପରେ ବୋଲି ଜଣେ ଯୋଡ଼ାଏ ଖଣ୍ଡା, ଚରିତ୍ରବାନ, ନିଷ୍ଠାପର, ତାଙ୍କୁ ତମେ ବଦନାମ କରିବା ପାଇଁ ବସିଛ, ଭୋଟ ପାଇଁ ତାଙ୍କୁ ହରେଇବା ପାଇଁ ବସିଛ। ଯଦି ଜଣେ ଜନତା ମନା କରୁଛି, ବାରମ୍ବାର ବାରମ୍ବାର ତାଙ୍କୁ ପଚାରି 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 ପୁଣି ନାଁ ଧରି ବାରମ୍ବାର ପଚାରୁଛନ୍ତି, ଯଦି କହିବାକୁ ତାର ବି ଇଚ୍ଛା ନାହିଁ, ସେ ଆମ ନେତାଙ୍କୁ ସନ୍ଦେହ ବି କରୁନି, କିନ୍ତୁ ବାରମ୍ବାର ବାରମ୍ବାର ଆମ ନେତାଙ୍କ ନାଁ ନେଇ ତାକୁ ପଚାରୁଛନ୍ତି, ତାକୁ ବତଉଛନ୍ତି, ଶିଖଉଛନ୍ତି ଯେ ତୁ ଏଇଆ ଏଇଆ କହ। ଏମାନେ ହେଉଛନ୍ତି ସେଇ ଚ୍ୟାନେଲ୍, ସେଇ ନ୍ୟୁଜ୍ ଚ୍ୟାନେଲ୍। ଆପଣ ଦେଖିଥିବେ କିଛି ଦିନ ତଳେ ଏ ଓଲିଉଡ଼ର କଳି, ଓଲିଉଡ଼ର କଳିରେ ଯେତେବେଳେ ମନୋଜ ମିଶ୍ର, ଆମ ଓଡ଼ିଶାର ଭିଲିଆନ ଅଭିନେତା ମନୋଜ ମିଶ୍ର, ଯେତେବେଳେ ଅନୁଭବ ଅରିନ୍ଦମଙ୍କ ନାଁ କହୁନଥିଲେ ଯେ ଏମାନେ ମୋ ବିରୁଦ୍ଧରେ ଲାଗିଛନ୍ତି ବୋଲି, ସିଏ ଅନ୍ୟମାନଙ୍କ ନାଁ କହୁଥିଲେ। କିନ୍ତୁ ଏଇ ମିଡ଼ିଆ ବାଲା, ଏଇ ରିପୋର୍ଟର ମାନେ ବାରମ୍ବାର ତାଙ୍କୁ ପଚାରୁଥିଲେ ନାଁ ଧରି ଯେ ସିଏ ଅମକ ବ୍ୟକ୍ତି ପଛରେ ଅନୁଭବ ଅଛନ୍ତି କି? ସେ ଯଦି ମନା କରୁଛନ୍ତି, ନା ନା, ତାଙ୍କୁ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ କରାହେଇଛି, ତାଙ୍କୁ ୟୁଜ୍ କରାହେଇଛି, ତାଙ୍କୁ ଏମିତି କୁହାହେଇଛି, ଅନୁଭବ ଭାଇ ସେମିତି ନୁହଁ, ଅରିନ୍ଦମ ସେମିତି ନୁହଁ, ଯଦି ସିଏ ବି ମନା କରୁଛନ୍ତି, ଏଇମାନେ ସେମାନେ ଏଇ ହିରୋମାନେ ଆମ ଦଳର ନେତା ବୋଲି, ଆମ ଦଳର ଷ୍ଟାର କ୍ୟାମ୍ପେନର ବୋଲି ଏମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଏମାନଙ୍କୁ ଟାର୍ଗେଟ୍ କରି ବାରମ୍ବାର ମନୋଜ ଭାଇଙ୍କୁ ଉସ୍କଉଥିଲେ ଯେ ତମେ କୁହ, ନାଁ କୁହ, ତମେ ନାଁ କୁହ, ଅନୁଭବଙ୍କ ନାଁ କୁହ, ଅରିନ୍ଦମଙ୍କ ନାଁ କୁହ, ଏମାନେ ତମ ପଛରେ ଅଛନ୍ତି କି? ସେ ଯଦି ବି ନାହିଁ କରୁଥିଲେ, ନାଇଁ ସେ ନାହାନ୍ତି, ଆଉ କେତେ ଜଣ ତାଙ୍କୁ ଏମିତି ଉସ୍କେଇଛନ୍ତି, ନା ନା ନା, ସେମାନେ ହେଉଛନ୍ତି ମୁଖ୍ୟ। ବାରମ୍ବାର ତାଙ୍କୁ ନାଁ ଧରିକି ଚାପ, ଅନୁଭବ ଆଉ ଅରିନ୍ଦମ ଚାପ ପକେଇଛନ୍ତି, ଅନୁଭବ ଆଉ ଅରିନ୍ଦମ ଚାପ ପକେଇଛନ୍ତି। ମନୋଜ ବାବୁ, ଆପଣଙ୍କୁ ଲାଗୁଛି? ମୁଁ ଜାଣି ନାହିଁ। ଏସବୁ ଅଧିକାର ଆପଣଙ୍କ ପାଖରେ ନାହିଁ। ଟୋଟାଲ୍ ନାହିଁ ଆପଣଙ୍କ ପାଖରେ ଏସବୁ ଅଧିକାର। କାହାକୁ ବ୍ଲେମ୍ କରିବା, ନିଜେ ନିଜ ଇଚ୍ଛାରେ ଜୋର ଜବରଦସ୍ତି ନିଜ ଚ୍ୟାନେଲ୍ର ଟିଆର୍ପି ଟିକେ ବଢ଼ାଇବା ପାଇଁ, ବିରୋଧୀଙ୍କର ଠାରୁ କିଛି କିଛି ଅର୍ଥ ଆପଣ ନିଜେ ନେବା ପାଇଁ ଆପଣ ଏମିତି ଏତେ ଗୋଟେ ବଡ଼ କାଣ୍ଡ କରିବେ? ଯେଉଁମାନେ ଆମ ଓଡ଼ିଶାର ଗର୍ବ, ଗୌରବ, ଅନୁଭବ ହେଇଗଲେ ଆମ ଓଡ଼ିଶାର ଗର୍ବ, ଅରିନ୍ଦମ ଆମ ଓଡ଼ିଶାର ଗର୍ବ, ଆମ ପ୍ରିୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଅନବିଟେନ୍, ତାଙ୍କୁ ଆଜି ଯାଏଁ ହରାଇ ପାରିନାହାନ୍ତି। ତାଙ୍କ ରେକର୍ଡ଼ ଆଜି ଯାଏଁ ଭାଙ୍ଗି ପାରିବେନି। ସିଏ ଆମ ଓଡ଼ିଶାର ବହୁତ ବଡ଼ ନେତା, ସଶକ୍ତ ନେତା। ବିରୋଧୀ ଦଳ ନେତାମାନେ ବି ତାଙ୍କୁ ସମ୍ମାନ କରନ୍ତି। ଆପଣ ତାଙ୍କୁ ଏଇ କିଛିଟା ଅର୍ଥ ପାଇବେ ବୋଲି ତାଙ୍କୁ ବ୍ଲେମ୍ କରିବାକୁ ବସିଛନ୍ତି। ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? କାଇଁ ଆଉ କେଉଁ ଚ୍ୟାନେଲ୍ ବାଲା ତ ଏମିତି କରୁନାହାନ୍ତି। ଆପଣ କ'ଣ ଭାବୁଛନ୍ତି? ଆପଣ ଏଇସବୁ ଯେଉଁ କଳିର ସୂତ୍ରପାତ କରି ନିଜର ଟିଆର୍ପି ବଢ଼ାଉଛନ୍ତି, ଆପଣଙ୍କ ସକାଶେ ଓଡ଼ିଶା ଦୁଇ ଭାଗ ଭାଗ ବସିଲାଣି। ଆପଣ ଆଞ୍ଚଳିକତା କିଛି ଦେଖୁନାହାନ୍ତି, ଆଞ୍ଚଳିକ ସ୍ୱାର୍ଥ ପାଇଁ କିଛି କରୁନାହାନ୍ତି, କେବଳ ନିଜ ଚ୍ୟାନେଲର ସ୍ୱାର୍ଥ ପାଇଁ ଆପଣ ଏରିଆ ବିଭାଜନ କରିଦେବାରେ ବସିଛନ୍ତି। ଆଞ୍ଚଳିକତାବାଦ ଦେଖୁଛ, ଆଞ୍ଚଳିକତାବାଦ। ଜଣେ ଶାସକ ଯେତେବେଳେ ଶାସନ କରନ୍ତି, ସେ ତ ସମସ୍ତଙ୍କୁ ସଠିକ୍ ରୂପରେ ଯୋଜନା ପହଞ୍ଚାଇବାକୁ ଚେଷ୍ଟା କରନ୍ତି। କିନ୍ତୁ କ'ଣ ହୁଏ? କିଛିଟା ଅଞ୍ଚଳ କିମ୍ବା କେତେ ବ୍ୟକ୍ତିବିଶେଷ ଯଦି ବି ଯୋଜନାରେ ବଞ୍ଚିତ ହୋଇଥାନ୍ତି, ତେବେ କ'ଣ ହୁଏ? ଆମେ ସେସବୁକୁ ନେଇ ଆମ ନେତାଙ୍କ ଆଗରେ, ଆମ ଶାସକଙ୍କ ଆଗରେ ତାକୁ ଉପସ୍ଥାପନା କରିବା, ତେବେ ଯାଇ ସେ ସମସ୍ୟାର ସିନା ସମାଧାନ କରିବେ। କିନ୍ତୁ ଆପଣ ତାକୁ ନେଇ ଯେଉଁଭଳି ଖରାପ କରି ଦେଖାଉଛନ୍ତି, ନିଜ ଟିଆର୍ପି ଟିକେ ବଢ଼ାଇବା ପାଇଁ, ନିଜ ରାଜନୈତିକ ଦଳର ସ୍ୱାର୍ଥ ପାଇଁ ଆପଣ ଏସବୁକୁ ନେଇ ବ୍ୟବହାର କରୁଛନ୍ତି। ଆପଣ ଟିକେ ଲଜ୍ଜା ଲାଗୁନି? ଜଣେ ଶାସକ କ'ଣ, ଆପଣ ଏମିତି ଜଣେ ଶାସକଙ୍କ ନାଁ କୁହନ୍ତୁ ଯିଏ ଟୋଟାଲି 100ରୁ 100 ସମସ୍ତଙ୍କ ସମସ୍ୟାର ସମାଧାନ କରିଦେଇଛନ୍ତି, ଯେ ଜଣେ ହେଲେ ବି ତାଙ୍କ ଅଞ୍ଚଳରେ ଜଣେ ହେଲେ ବି ଗରିବ ନାହାନ୍ତି ଆଉ ସୁବିଧାରୁ କୌଣସି ଯୋଜନାରୁ ବଞ୍ଚିତ ହୋଇନାହାନ୍ତି, ଆପଣ ଦେଖାଇଦେବେ। ଆପଣଙ୍କ ଦଳ ଯେତେବେଳେ ସାରା ଭାରତକୁ ଶାସନ କରୁଛି, ସେତେବେଳେ ଆମ ଓଡ଼ିଶା କ'ଣ ଅବହେଳିତ ହେଉନି? ବୈମାତୃକ ମନୋବୃତ୍ତି ରଖୁଛନ୍ତି। ଅନ୍ୟ ରାଜ୍ୟକୁ ବହୁତ ସୁବିଧା ସୁଯୋଗ ଯୋଗାଇ ଦିଆହେଉଛି, କିନ୍ତୁ ଆମ ଓଡ଼ିଶା ସବୁବେଳେ ପାଇଁ ଅବହେଳିତ ହୋଇ ରହିଛି। ଆପଣ ସେସବୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ ସେସବୁ କେବେ ଦେଖାଇବେନି, କାରଣ ସେଇଟା ଆପଣଙ୍କ ଦଳ। ଆପଣ ସେଇ ଦଳ ପାଇଁ, ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛନ୍ତି। ତାଙ୍କ ବିରୁଦ୍ଧରେ କେବେ ଦେଖାଇବେନି। ଆମ ରାଜ୍ୟର ହକ୍ ପାଇଁ କେବେ ହେଲେ ସ୍ୱର ଉଠେଇବେନି। କିନ୍ତୁ ଆମ ରାଜ୍ୟ ପାଇଁ ଯେଉଁ ନେତା ଲଢ଼ୁଛନ୍ତି, ଆପଣ ତାଙ୍କୁ ତଳେ ପକାଇ ଦେବାକୁ ବସିଛନ୍ତି, ତାଙ୍କୁ ଟାର୍ଗେଟ୍ କରୁଛନ୍ତି କିଛିଟା ଅର୍ଥ ପାଇଁ। କେତେ କଦର୍ଯ୍ୟ ଚିନ୍ତାଧାରା ଆପଣଙ୍କର! ଆପଣଙ୍କ ନିଜ ଦଳର ଉନ୍ନତି ପାଇଁ ଯଦି ଆପଣଙ୍କ ଏତେ ଇଚ୍ଛା, ତେବେ ଆପଣ ସାମ୍ବାଦିକ ନ ହୋଇ ଆପଣଙ୍କ ଦଳରେ ଜଣେ ଜଣେ ନେତା ହେଇ ମିଶି ଯାଉନାହାନ୍ତି? କାହିଁ ସାମ୍ବାଦିକତା କରୁଛନ୍ତି? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରୂପରେ ଆପଣମାନେ ହେଲେ ଗୋଟେ ଗୋଟେ କଳଙ୍କ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଓଡ଼ିଶା ମାଟି ପାଇଁ। ଆପଣଙ୍କର ଏତେ କଦର୍ଯ୍ୟ କାର୍ଯ୍ୟକ୍ରମ, ଏତେ କଦର୍ଯ୍ୟ ଚିନ୍ତାଧାରା ଯେ ଜବରଦସ୍ତି ଜଣଙ୍କ ନାଁ ନେଇ ଆପଣ ପଚାରୁଛନ୍ତି। ଆପଣ ପ୍ରଶ୍ନ ପଚାରିବେ ଜନତାଙ୍କୁ, ସାଧାରଣକୁ, ସାଧାରଣ ଜନତାଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ, ସିଏ ଆପଣଙ୍କ ଆଗରେ ଉତ୍ତର ରଖିବେ। ଆପଣ କ'ଣ ଏଠି ୟେସ୍ ନୋ କୋଶ୍ଚିନ୍ ପଚାରୁଛନ୍ତି? ଜନସାଧାରଣଙ୍କୁ ୟେସ୍ ନୋ କୋଶ୍ଚିନ୍ ପଚାରିବାକୁ ଆପଣଙ୍କୁ ଅଧିକାର ଦେଲା କି? ଆପଣଙ୍କ କର୍ତ୍ତବ୍ୟ ହେଉଛି ଆପଣ କେବଳ ପ୍ରଶ୍ନ ପଚାରିବେ, ସେମାନେ ଉତ୍ତର ଦେବେ। କିନ୍ତୁ କ'ଣ ଆପଣ ଏଥିରେ କହୁଛନ୍ତି, ଏଥିରେ ଅମକ ଅମକ ବ୍ୟକ୍ତିଙ୍କ ହାତ ଅଛି କି? ଆପଣ କାହିଁକି ପଚାରୁଛନ୍ତି? ତାମାନେ ଆପଣ ପଇସା ପାଇଛନ୍ତି, ନାଲିଆ ଧୋବିଲା ପାଇଛନ୍ତି। ତମେ ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ଜାଣିଲ। ମୋର ପ୍ରିୟ ଆଠଗଡ଼ବାସୀ, ଏ ଭିଡ଼ିଓ ଦେଖୁଥିବା ଓଡ଼ିଶାବାସୀ, ଆପଣ ମୋ କଥାର ସତ୍ୟାସତ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିଜେ ଦେଖନ୍ତୁ। ଆପଣ ଦେଖିଲେ ଜାଣିପାରିବେ ଏଇ କେତେଟା ନ୍ୟୁଜ୍ ଚ୍ୟାନେଲ୍ କେଉଁ ଦଳର, କେଉଁ ଦଳକୁ ସପୋର୍ଟ କରୁଛନ୍ତି ଆଉ କେଉଁ ଦଳକୁ ବିରୋଧ କରୁଛନ୍ତି। ଆପଣ ଦେଖିଲେ ବହୁତ ଜଲ୍ଦି ଜାଣିପାରିବେ। ତେଣୁ ବୁଝିବାର ବେଳ ଆସିଛି। ଆଶା କରୁଛି ଆପଣମାନେ ବହୁତ ଜଲ୍ଦି ବୁଝିପାରିବେ। ମୁଁ କହୁଛି ବୋଲି ଆପଣ ବିଶ୍ୱାସ କରନ୍ତୁନି, ଆପଣ ନିଜେ ହିଁ ଦେଖନ୍ତୁ। ଓଲିଉଡ଼ରେ କଳିର ସୂତ୍ରପାତ ଏଇ ନ୍ୟୁଜ୍ ଚ୍ୟାନେଲ୍ କରିଛି ନା ନାହିଁ? ଗୋଟେ ଜାଗାରେ କଥା ପଡିଥିଲା ଯେ ବାଘ କିଏ ଦେଖିଛି। ମୁଁ ସେ ଜାଗାରେ କହିଲି ଯେ ସାମ୍ନାରେ ବାଘ ଦେଖିନି, ସିଏ ପଳାଅ ଆଠଗଡ଼, ରାଜା ତାଙ୍କୁ ଦେଖିଦେବ ବାଘ। ଆମ ନେତା ଯେତେବେଳେ ସମସ୍ତଙ୍କ ଆଖି ଆଗରେ ବହୁତ ଉପରେ ଅଛନ୍ତି, ତାଙ୍କ ସମସ୍ତଙ୍କ ନଜର ସବୁବେଳେ ଆମ ନେତାଙ୍କ ଉପରେ ଅଛି। ଆମ ନେତା ସମସ୍ତଙ୍କ ହୃଦୟରେ ଅଛନ୍ତି। ତାଙ୍କୁ ଆମ ହୃଦୟରୁ କାଢ଼ିଦେବା ପାଇଁ ଷଡ଼ଯନ୍ତ୍ର କରୁଛି କିଏ? ଏଇ ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ହିଁ ତାକୁ ଜବାବ ଦେବେ। ଆପଣ ଏହାର କଡ଼ା ବିରୋଧ କରନ୍ତୁ, ତୀବ୍ର ନିନ୍ଦା କରନ୍ତୁ, ତେବେ ଯାଇ ସେମାନେ ଦେଖନ୍ତୁ ପବ୍ଲିକର ପାୱାର କ'ଣ। ସେମାନେ ଜାଣନ୍ତୁ ଜନସାଧାରଣଙ୍କ ପ୍ରିୟ ନେତା ଓ ଅଭିନେତାଙ୍କୁ ଅସୁବିଧାରେ ପକାଇବାର କର୍ମଫଳ କ'ଣ ହେଇପାରେ।